ନମସ୍କାର ଫ୍ରେଣ୍ଡସ୍, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବାହାରି ପଡ଼ିଲୁ ଡିନରରେ। କୁଆଡ଼େ ଆଉ ଯିବୁ? ମୁଁ ଆମ ବାବୁ ତ ଖାଲି ଆମକୁ ସେଇ ଖାଇବାକୁ ନେବେ, ଆଉ କୁଆଡ଼େ ନେବେ? ତାଙ୍କର ଖାଲି ଯାହା ଖାଇବୁ କହ, ସେଥିରେ ଆଉ ହେଲା। ଆଜି ଦେଖୁନାହାନ୍ତି, ଅଫିସରୁ ପହଞ୍ଚିଗଲେ। ପୁଅକୁ ନେଇ ପଳେଇଥିଲେ ଅଫିସ, ପହଞ୍ଚିଗଲେ। ଆମେ ବାହାରି ପଡ଼ିଲୁ। କୋଉଠିକି ଯାଉଛନ୍ତି କହିଲେ? କହିଲେ, କୁଆଡ଼େ ଆଉ ଯିବୁ, ଗୋଟେ ନୂଆ ଜାଗାକୁ ଯାଉଛୁ। ସେ ଜାଗାଟା ପୁରା ବେଷ୍ଟ। ଜୋବ୍ରା ଯାଉଛୁ। ଦେଖନ୍ତୁ, ଆମ ରୁମ୍ଠୁ ବେଶୀ ବାଟ ନାହିଁ, ବହୁତ ଅଳ୍ପ ବାଟ। ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେ ତା ଚାରିକଡ଼ ଖାଲି ଖାଇବା ଷ୍ଟଲ୍, ଖାଲି ଖାଇବା ଷ୍ଟଲ୍। ସେଠି ଖାଲି ଆମର ଖାଲି ଭୁଲରେ ଗୋଟେ ଖାଲି ଇୟରିଂ ଷ୍ଟଲ୍ଟେ ପଡ଼ିଯାଇଛି, ନହେଲେ ଆଉ ସବୁ ଖାଇବା ଷ୍ଟଲ୍। ଦେଖନ୍ତୁ, ଜଣେ ମାଉସୀ ଖାଇବା ବନଉଛନ୍ତି, ପୁରା ସବୁ ଚପ୍ ଉପରେ ବନଉଛନ୍ତି, ପୁରା ମସ୍ତ। ଦେଖନ୍ତୁ, ଲୋକ ପୁରା ଭର୍ତ୍ତି। ମଜା ଆସିଗଲା ସେ ଜାଗାକୁ ଯାଇକିରି, କାହିଁକି ନା ଏ ବଡ଼ ଫିଲ୍ଡଟେ, ଫିଲ୍ଡର ଚାରିକଡ଼ ଖାଲି ଷ୍ଟଲ୍ ଆଉ ମଝିରେ ତ ସବୁ ଦେଖିପାରୁଥିବେ ଲୋକମାନେ। ତ ଏଥିରେ ସୁନ୍ଦର ସୁଲସୁଲିଆ ପବନ ଆସୁଛି। ତାର ଖାଇବା ପିଇବା ପୁରା ଅଲଗା ପ୍ରକାର ମଜା। ଏଠି ଗୋଟେ ଖାଲି ପକେଇ ଦେଇଛି ଇୟରିଂ ଷ୍ଟଲ୍ଟେ। ଆମର ଏଠି ପଳେଇ ଆସିଲା ସବୁ ଚପ୍ ଉପରେ। ବର୍ତ୍ତମାନ ଆମେ ଖାଇବୁ ଚିକେନ୍ ଚପ୍। ଦେଖନ୍ତୁ, ଟେଷ୍ଟ ବି ମସ୍ତ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ମୋର ହଜବେଣ୍ଡ ତ ଆଗରୁ ଆସି ଖାଇ ନେଇଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ଏଇଟା ହେଉଛି ମଟନ୍ ଚପ୍, ସେ ଯେଉଁଟା ଧରିଛନ୍ତି ସେଇଟା ହେଉଛି ଚିଙ୍ଗୁଡ଼ି ଚପ୍। ଦେଖନ୍ତୁ, ଆମେ ଏଇଠି ଖାଇଲୁ। ସେଥିରେ ବି ଆହୁରି ମନ ବୁଝିଲାନି। ମଟନ୍ ଚପ୍ ମାଉସୀଙ୍କ ପାଖରେ ଆହୁରି ସରିଯାଇଥିଲା, ଆଉ ଆଣିପାରିଲୁନୁ। ତାପରେ ଚାଲିଲୁ ଭେଜ୍ ଉପରେ। ମୋତେ ଟିକେ ଚାପ୍ ଭଲ ଲାଗେ ତ, ଏଠି ଏତେ ଭଲ ଆସୁନଥିଲା ବୋଲି ମୋତେ କହିଲେ, ଏଇଠି ଥରେ ଟେଷ୍ଟ କରେ, ଯଦି ଭଲ ଥିବ। ଆଉ ଡେରି ନ କରି ଆମେ ଚାଲିଲୁ ଚାପ୍ ଖାଇବା ପାଇଁ। ସେଠି ଦୁଇଟା ଚାପ୍ ଅର୍ଡ଼ର କରିଥିଲେ, ଗୋଟେ ମଲାଇ ଚାପ୍ ଆଉ ଗୋଟେ ତନ୍ଦୁରୀ ଚାପ୍। ମଲାଇ ଚାପ୍ଟା ମସ୍ତ ହେଇଛି, କିନ୍ତୁ ତନ୍ଦୁରୀ ଚାପ୍ ଏତେ ଖାସ୍ ଲାଗିଲାନି। ଫିର୍ ବି କିଛି ଖରାପ ନଥିଲା, ଭଲ ଥିଲା। କିନ୍ତୁ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି କ'ଣ, କ୍ୱାଣ୍ଟିଟି କମ୍ ଦେଇଦେଉଛି। ସେଠି ଆମେ ଖାଇକିରି ରିଟର୍ନ କଲୁ। ସେଥିରେ ବି ଆମର ମନ ବୁଝୁନଥିଲା। ଆମେ ଆଉ କ'ଣ ଛାଡ଼ିବୁ? ଚିକେନ୍ ପକୋଡ଼ା ନହେଲେ କ'ଣ ଛାଡ଼ିବୁ? ବାଟରେ ରସୁଣ ବାଲା ଚିକେନ୍